ଭାରତ ଭୂମିକୁ ପ୍ରଣାମ କରିବା ସହ ସମସ୍ତ ଗୁରୁଜନଙ୍କୁ, ଆପଣମାନଙ୍କର ଗୁରୁ ମାତା ପିତା, ତାଙ୍କ ଗୁରୁଜନଙ୍କୁ ମୋର ପ୍ରଣାମ। ଆଜିର ଯୁବପିଢ଼ିଙ୍କୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ନାମକୁ ଜୋର ଭାବରେ ଉଚ୍ଚାରଣ କଲେ ଶରୀରକୁ ଅନେକ ଉର୍ଜା ମିଳିବା ସହ ଶରୀରରେ ଥିବା ଜଳତତ୍ତ୍ୱ ନିୟନ୍ତ୍ରଣରେ ରୁହେ। ଏବେ ପୂଜା ପର୍ବାଣୀର ଉତ୍ସବ ଆରମ୍ଭ ହେବା ସହ ଅନେକ ମାତା ପିତା ବିବାହ ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି ଏବଂ କେତେକ ମାତା ପିତା ବର ଓ ବଧୂ ଖୋଜିବାରେ ବ୍ୟସ୍ତ। ତେବେ ଆଜି ଆମେ ବିବାହ ସମ୍ପର୍କରେ ଆଲୋଚନା କରିବା। ଆମେ ସାଧାରଣତରେ ଚନ୍ଦ୍ର ଦ୍ୱାରା ମେଳକ କରି ବିବାହ କରିଦେଇଥାଉ। ଏପରି ଭୁଲ ଆପଣମାନେ କେବେ ହେଲେ କରନ୍ତୁ ନାହିଁ। ଚନ୍ଦ୍ର ଦ୍ୱାରା ମେଳକ କରିବା ପରମ୍ପରା 150 200 ବର୍ଷ ପୂର୍ବରୁ ଆରମ୍ଭ ହୋଇଅଛି। ଏହା ମୂଳ ଗ୍ରନ୍ଥର ଥିଓରି ନୁହେଁ। ଏଣୁ ବିବାହ ଯଦି ଆପଣଙ୍କ ନିକଟରେ ବିବାହ କରିବା ପାଇଁ କୌଣସି ପ୍ରକାର ଜନ୍ମ ତାରିଖ, ଜାତକ ମେଳକ କରିବାର ସୁଯୋଗ ବା ସୁବିଧା ନାହିଁ, ତେବେ ଆପଣ ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ବିବାହ କରିନିଅନ୍ତୁ। ଆଗକୁ ମୁଁ ଚେଷ୍ଟା କରିବି କେଉଁ ଗ୍ରୁପକୁ କେଉଁ ଗ୍ରୁପ୍ ବ୍ଲଡ଼ ସହିତ ବିବାହ କରିବେ। ଆଜି ଆମେ ବିବାହ ପୂର୍ବରୁ କେତେକ ସତର୍କତା ଆପଣଙ୍କ ସମ୍ମୁଖରେ ରଖୁଅଛି, ଯାହାକୁ ଯଦି ଆପଣ ଫଲୋ କରନ୍ତି, ତେବେ ଈଶ୍ୱର ଚାହିଁଲେ ପିଲାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ପ୍ରଥମ ହେଲା, ପିଲାର ଜନ୍ମ ତାରିଖରେ ବିବାହ କରନ୍ତୁ ନାହିଁ। ମାନି ନିଅନ୍ତୁ, ପିଲାର ଜନ୍ମ ତାରିଖ ହେଉଛି 30 ଅକ୍ଟୋବର, ତେବେ କୌଣସି ମାସର 30 ତାରିଖ ଦିନ ବିବାହ କରନ୍ତୁ ନାହିଁ। ତତ୍ସଙ୍ଗେ 30 ଅକ୍ଟୋବରରୁ 30 ନଭେମ୍ବର ଭିତରେ ମଧ୍ୟ ବିବାହ କରନ୍ତୁ ନାହିଁ। ପିଲାଙ୍କର ଜନ୍ମ ନକ୍ଷତ୍ର ଦିନ ବିବାହ କରନ୍ତୁ ନାହିଁ। ଯଦି କୌଣସି ଝିଅ ଜ୍ୟେଷ୍ଠ ମାସରେ ଜନ୍ମ ହୋଇଥିବା ଝିଅ ସହିତ ଜ୍ୟେଷ୍ଠ ମାସର ପୁତ୍ର ସହିତ ବିବାହ କରାନ୍ତୁ ନାହିଁ। ରିକ୍ତା ତିଥିରେ ଜନ୍ମ ହୋଇଥିବା ଝିଅକୁ ଘରର ବଡ଼ ବୋହୂ କେବେ ହେଲେ କରିବେ ନାହିଁ। କାରଣ ରିକ୍ତା ତିଥିରେ ଜନ୍ମ ହୋଇଥିବା ଝିଅକୁ ବଡ଼ ବୋହୂ କଲେ ଦୁଇଟି ଯାକ ପରିବାରକୁ ତଳିତଳାନ୍ତ କରିଦିଏ। ଆଗକୁ ମୁଁ ଚେଷ୍ଟା କରିବି ରିକ୍ତା ତିଥି ଉପରେ ଆପଣଙ୍କୁ କିଛି କହିବା ପାଇଁ। ରିକ୍ତା ତିଥିରେ ଆପଣ ଯାହା ବି ଡିସିସନ୍ ନେବେ, ଆପଣଙ୍କର ଡିସିସନ୍ ଭୁଲ ହେବ। ରିକ୍ତା ତିଥିରେ ଯଦି ଆପଣ ଘର ଶୁଭ ଦେବେ, ତେବେ ମିସ୍ତ୍ରୀ ପଇସା ଖାଇଯିବ, କିନ୍ତୁ ଆପଣଙ୍କ ଘର କମ୍ପ୍ଲିଟ୍ କେବେ ହେଲେ ହେବ ନାହିଁ। ବହୁ ପରିବାର ଏକ ସମୟରେ ଦୁଇ ପିଲାଙ୍କର ଏକ ସହିତ ବିବାହ କରନ୍ତି। ଏଭଳି ଭୁଲ ମଧ୍ୟ କେବେ ହେଲେ କରିବେ ନାହିଁ। ଏପରି କରିବା ଦ୍ୱାରା ପରିବାରକୁ ବହୁ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବେ। ଏଣୁ ଚେଷ୍ଟା କରିବେ ଗୋଟିଏ ପିଲାରୁ ଆଉ ଗୋଟିଏ ପିଲାର ବିବାହ ଏକ ବର୍ଷ କ୍ୟାଲେଣ୍ଡର ଦୂରତା ହେବା ଆବଶ୍ୟକ। ପ୍ରଥମ କଥା, ଯଦି ଆପଣଙ୍କର ଯେଉଁଦିନ ବିବାହ ଫିକ୍ସ ହେଉଅଛି, ସେଇଦିନ ଉଭୟ କନ୍ୟା ଏବଂ ବର ଉଭୟଙ୍କୁ ଗୋଟିଏ ଘର ସଫା କରିବାର ଝାଡ଼ୁ କିମ୍ବା ପୋଛା କିମ୍ବା ବ୍ରସ୍, ଯାହା ହେଲେ ଘର ସଫା କରିବାର ବସ୍ତୁ ଦାନ କରନ୍ତୁ। ଆଉ ଏକ ନିୟମ କରନ୍ତୁ ଯେ ସେହି ଦିନଠାରୁ ବର ଓ ବଧୂ ଉଭୟ ବିବାହ ଦିନ ପର୍ଯ୍ୟନ୍ତ ଘରର ଗୋଟିଏ କୋଣ ରେଗୁଲାର ସଫା କରିବେ। ବିବାହର 15 ଦିନ ପୂର୍ବରୁ ବର ଓ ବଧୂ ଉଭୟ ଶରୀରରେ ଦହି ଲଗାଇ ଗାଧେଇବେ। ବିବାହର ପୂର୍ବ ଶନିବାର ଦିନ ଏକ ଝାଡ଼ୁ ମନ୍ଦିରରେ ରଖି ଆସିବେ। ଏ ଉପାୟମାନ ଉଭୟଙ୍କୁ କରିବା ଆବଶ୍ୟକ। ବିବାହର ପୂର୍ବ ମଙ୍ଗଳବାର ଦିନ ହାତରେ, ଦୁଇ ହାତରେ ଉଭୟଙ୍କ ନାମ ଲେଖିବେ, ବରର ଓ ବଧୂର, ଓ ସାତ ପ୍ରକାର ଶସ୍ୟ ରଖି ଏକ ନୀଳ କପଡ଼ାରେ ପୁଟୁଳି ବନାଇ ଘରର ମୁଖ୍ୟ ଦ୍ୱାର ଭିତରେ ଠିଆ ହୋଇ ବାହାରେ କୌଣସି ବ୍ୟକ୍ତିକୁ ଦାନ ଦେଇଦେବେ। ବିବାହର 7 ଦିନ ପୂର୍ବରୁ ଘରର ଛାତ ହେଉ, ଯଦି ଛାତ ଆପଣଙ୍କର ନାହିଁ ତେବେ ବାଲକୋନି ହେଉ, ଯେଉଁଠି ହେଲେ ପ୍ରତ୍ୟେକ ଦିନ ଘରର କୌଣସି ସଦସ୍ୟ ଏକ ଘିଅ ଅଥବା ତେଲର ଦୀପ ଜଳାଇ ଦେବ। ବିବାହର ପୂର୍ବ 3 ଦିନ ପର୍ଯ୍ୟନ୍ତ ଘରର ସବୁ କୋଣରେ, ସବୁ କୋଠରୀରେ, ଛାତ ଉପରେ, ସବୁ ଜାଗାରେ ଗୋମୂତ୍ର ବିଞ୍ଚନ କରନ୍ତୁ। ଦୀପଟିକୁ ସଞ୍ଜବେଳେ ଜଳାଇବେ ଓ ଗୋମୂତ୍ର ବିଞ୍ଚନ କରିବା ସମୟରେ ଈଶ୍ୱରଙ୍କୁ ନିମନ୍ତ୍ରଣ କରିବେ, "ହେ ପ୍ରଭୁ, ତମେ ଆସି ଆମ ଘରେ ଉପସ୍ଥିତ ହୁଅ ଓ ଆମର ମାଙ୍ଗଳିକ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପ୍ତ କରିବା ସହ ବର ଓ ବଧୂଙ୍କୁ ଆଶୀର୍ବାଦ କରିବା ହେବେ।" ସୂର୍ଯ୍ୟ ଓ କେତୁ ଏମିତି ଦୁଇଟି ଗ୍ରହ, ସେମାନେ ବିବାହ ଫିକ୍ସ ହେଲା ପରେ ହଠାତ୍ କଳହ ସୃଷ୍ଟି କରି ବିବାହ ଭାଙ୍ଗି ଦେଇଥାନ୍ତି। ଯଦି କୌଣସି ପିଲାଙ୍କର ବିବାହ ପୂର୍ବରୁ ଠିକ୍ ହୋଇ ଭାଙ୍ଗି ଯାଇଛି, ତେବେ ସେ ଝିଅ ସହିତ ଏକ କୁମ୍ଭ ବିବାହ କରିଦିଅନ୍ତୁ। କୌଣସି ପୁରୋହିତକୁ ଡାକି କୁମ୍ଭ ବିବାହ କରିଦିଅନ୍ତୁ। ତଥା ପିଲାକୁ, ପୁଅକୁ, ପୁଅର ଯଦି ବିବାହ ଭାଙ୍ଗି ଯାଇଛି, ତେବେ 108 ଖଣ୍ଡ ମଧୁକର ଆହୁତି ତାକୁ ଦିଆ କରାନ୍ତୁ। ଯଦି ନିଜେ ନ ପାରିବେ, ତେବେ ପୁରୋହିତକୁ ଡାକି କରାଇ ଦେବେ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଉପାୟ, ଯେଉଁଦିନ ପିଲାଙ୍କ ବିବାହ ହେଉଅଛି, ସେଇଦିନ ସେ ଝିଅ ପିନ୍ଧିଥିବା ଜୋତା ବା ଚପଲକୁ ବିଦା ହେବା ପୂର୍ବରୁ ଦାନ କରିଦେଉ ଏବଂ ନୂତନ ଚପଲ ପିନ୍ଧି ବା ଜୋତା ପିନ୍ଧି ଘରୁ ବିଦା କରନ୍ତୁ। ବିଦା ହେବା ସମୟରେ ଝିଅର ସହିତ ଆଉ ଏକ୍ସଟ୍ରା ନୂତନ ଚପଲ ବା ଜୋତା ଦେବାର ଭୁଲ କେବେ ହେଲେ କରିବେ ନାହିଁ। ଈଶ୍ୱର କରନ୍ତୁ, ମୁଁ ଆପଣଙ୍କର ଯେଉଁମାନେ ବିବାହ ହୋଇସାରିଛନ୍ତି କିମ୍ବା ଯେଉଁମାନେ ନୂତନ ବିବାହ ହେବାକୁ ଯାଉଅଛି, ସମସ୍ତଙ୍କର ସୁଖମୟ ଦାମ୍ପତ୍ୟ ଜୀବନକୁ ଆଶା କରୁଛି ଏବଂ ଈଶ୍ୱରଙ୍କ ପାଖରେ ନିବେଦନ କରୁଛି, ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଆଜି ପାଇଁ ମୁଁ ଏତିକିରେ ରହୁଅଛି। ପରିବର୍ତ୍ତନ ହୁଅନ୍ତୁ ଏବଂ ପରିବର୍ତ୍ତନ କରନ୍ତୁ। ଆସନ୍ତାକାଲି ଆଉ ଏକ ନୂତନ ତଥ୍ୟ, ନୂତନ ବିଷୟରେ ଜାଣିବା। ଜ୍ଞାନ ଗଙ୍ଗାରେ ବୁଡ଼ ପକାନ୍ତୁ, ଜ୍ଞାନୀ ହୁଅନ୍ତୁ। ଜୟ ଜଗନ୍ନାଥ।